ମଇ 31 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାରୁ 467 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 8735 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ଜୁନ୍ ପହିଲାଠାରୁ ସମଗ୍ର ରାଜ୍ୟରେ ଲାଗୁ ହୋଇଛି ଚଳିତ ବର୍ଷର ତୃତୀୟ ପର୍ଯ୍ୟାୟ ଲକ୍ଡାଉନ। ରାଜ୍ୟର ବିଭିନ୍ନ ଅଂଶରେ ଅପରାହ୍ନ ଗୋଟାଏ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲିବାର ବ୍ୟବସ୍ଥା ଥିବାବେଳେ ପୁରୀ ସହରରେ ପୂର୍ବଭଳି ସକାଳ 11ଟା ପର୍ଯ୍ୟନ୍ତ ଦୋକାନମାନ ଖୋଲା ରହିବ ବୋଲି ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ତେବେ ମଙ୍ଗଳବାର ଦିନ ସହରର ଅଧିକାଂଶ ଦୋକାନ ମଧ୍ୟାହ୍ନ 12ଟା ଏପରିକି ପର ପର୍ଯ୍ୟନ୍ତ ମଧ୍ୟ ଖୋଲା ରହିଥିବା ପରିଲକ୍ଷିତ ହୋଇଥିଲା। ସହରର ବିଭିନ୍ନ ଟିକାଦାନ କେନ୍ଦ୍ରରେ ସ୍ଲଟ୍ ବୁକିଂ କରିଥିବା ଜନସାଧାରଣଙ୍କୁ ଶୃଙ୍ଖଳିତ ଭାବେ ଟିକା ପ୍ରଦାନ କରାଯାଉଛି। ଅମ୍ଳଜାନର ଅଭାବ କାରଣରୁ ଆଇଡିଏଚ୍ କୋଭିଡ୍ ହସ୍ପିଟାଲରେ ଗତ 15 ଦିନ ମଧ୍ୟରେ ଅନ୍ୟୁନ 5 ଜଣ ରୋଗୀ ମୃତ୍ୟୁବରଣ କରିଥିବା ସମ୍ପର୍କରେ ସମ୍ପୃକ୍ତ ମୃତକଙ୍କ ପରିବାରବର୍ଗଙ୍କ ପକ୍ଷରୁ ଅଭିଯୋଗ ଦାଖଲ କରାଯାଇଛି। ଗୁରୁତର ରୋଗୀଙ୍କୁ ଅମ୍ଳଜାନ ଯୋଗାଇବାରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ମଙ୍ଗଳବାର ଦିନ ସଂଘର ଆବାହକ ଅନିଲ କୁମାର ସାହୁ ଓ ସଭାପତି ବିଶ୍ୱଜିତ ପ୍ରଧାନଙ୍କ ନେତୃତ୍ୱରେ କର୍ଣ୍ଣବୀର ମହାପାତ୍ର, ଦୀପକ ଦାସ, ବିଭୁଦତ୍ତ ପଟ୍ଟନାୟକ, ମନୋଜ ମହାପାତ୍ର, ସୁରେଶ ମହାପାତ୍ର ଓ ସୁଭାଶିଷ ମହାନ୍ତି ପ୍ରମୁଖ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।